ନିଶ୍ଚିତ ଭାବରେ ଇଏ ବଡ଼ ଖବର। ଡାଇରେକ୍ଟ ଗୋଆ ଯିବାଟା ଆମ ରାଜ୍ୟ ପାଇଁ ଗୋଟେ ଶୁଭଙ୍କର କଥା। ଭୁବନେଶ୍ୱରରୁ ଜୟପୁର ଯିବ ମଧ୍ୟ ନିଶ୍ଚିତ ଭାବରେ, ଜୟପୁର ମାନେ ରାଜସ୍ଥାନ ଜୟପୁର। ଗଭର୍ଣ୍ଣମେଣ୍ଟ ଆପ୍ରୁଭାଲ୍ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ତେଣୁ ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଏଇଟା ଖୁସିର କଥା। ଯେହେତୁ ଡାଇରେକ୍ଟ ଫ୍ଲାଇଟ୍ ଯେତେବେଳେ 3 ଦିନ ଯିବ ଜୟପୁର, ସବୁଦିନ ଯିବ ଗୋଆ, ଇଏ ନିଶ୍ଚିତ ଭାବରେ ଗୋଟେ ନିଷ୍ପତ୍ତି ରାଜ୍ୟ ସରକାରଙ୍କର। ଇଏ ନିଶ୍ଚିତ ଭାବରେ ଲୋକଙ୍କର ପାଇଁ ଏଇଟା ଆନନ୍ଦଦାୟକ ହେବ।